ଭଗବାନ ଯାଆନ୍ତି ଜଙ୍କ ଘରକୁ ମାଖନ ଚୋରି କରିବା ପାଇଁ, ମାଖନ ମାନେ ଲହଣୀ, ଲହଣୀ ଚୋରି କରିବା ଗଲା ବେଳେ ଧରିଣୀ ଆପଣଙ୍କ ଘରେ ପଶିଲେ, ପଶିଲା ବେଳେ ଦେଖନ୍ତି ଲହଣୀ ନାହିଁ ଘରେ, ବିଲକୁଲ ଲହଣୀ ନାହିଁ, ତ କଣ କରନ୍ତି ଜାଣିଛନ୍ତି? ଏତେ ସୁନ୍ଦର ଭାବରେ ମାନେ ବ୍ୟାଖ୍ୟା କରାଯାଇଥିଲା କି ସେ ଯାଇକି କଣ କରିବେ, ତାଙ୍କ ଘରେ ଗୋଟେ ଛୋଟ ପିଲାରେ ଶୋଇଥିବ, ଯାଇକି କଣ କରିବେ, ସେ ପିଲା ତ ଜୋର ସେ ଚିମୁଟିବେ, ଆଚ୍ଛା ଘରେ କିଛି ରଖିବ ମୋ ପାଇଁ, ଚିମୁଟି ଦେଇକି ଦୌଡ଼ିବ ତାଙ୍କ ତରକାରୀ, ଦେଖନ୍ତୁ ସେ କେତେ ନଟ ଖଟ ହଉଛି। ଏହିପରି ଭାବରେ ସମସ୍ତ ଶିଶୁ ଟିକେ ନକଟ ରହିବ, ଆପଣ ମାନେ ରାଗିପାରନ୍ତି, ମାରିପାରନ୍ତି, କଣ କରିପାରନ୍ତି, କିନ୍ତୁ ଏହା ସବୁ ସାର ଦାନ, ଆପଣ ଘର ସୁନ୍ଦର ସେଇ ନଟଖଟ ମୋର ଭଗବାନ ବାହାଙ୍କର ଗୋଟେ ସୁନ୍ଦର ଭଜନ ଯାହାକୁ ଗାଇଛନ୍ତି ଶ୍ରୀ ସଦନାୟକଜୀ, ଚେଷ୍ଟା କରିବି ଭଲ କରି ଭଜନ। ଲହୁଣୀ ହଟା ନଟ ତୋରି ନଟ, ତୋରି ନଟ।
Thank you.